ଘର ନିର୍ମାଣ ସହ ଜଡ଼ିତ ନିଜର ପ୍ରଶ୍ନ ଆମ ବିଶେଷଜ୍ଞମାନଙ୍କୁ କମେଣ୍ଟ ବକ୍ସରେ ପଚାରନ୍ତୁ ଏବଂ ଘର ନିର୍ମାଣ ସହ ଜଡ଼ିତ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଘର ନିର୍ମାଣରେ ଆପଣଙ୍କ କଂକ୍ରିଟକୁ ଆହୁରି ମଜବୁତ କରିବା ଲାଗି ଲୁହା ଛଡ଼ ଉପଯୋଗ କରାଯାଇଥାଏ। କଂକ୍ରିଟରେ ଟେନସନ୍ ଫୋର୍ସେସ୍ ସହିବାର କ୍ଷମତା ନଥାଏ। ରିଇନଫୋର୍ସମେଣ୍ଟ ରଡ୍ ସହାୟତାରେ କଂକ୍ରିଟ ଟେନସନ୍ ସହିଥାଏ ଏବଂ ଫାଟ ମଧ୍ୟ ସୃଷ୍ଟି ହୋଇନଥାଏ। ସାଧାରଣତଃ ଲୁହା ରଡ୍ ଦୁଇ ପ୍ରକାରର ହୋଇଥାଏ, ହଟ୍ ରୋଲ୍ଡ ଟ୍ୱିଷ୍ଟେଡ୍ ବାର୍ ଏବଂ ଟିଏମ୍ଟି ବାର୍। ଏଥିରେ ଟିଏମ୍ଟି ଉନ୍ନତ ବିକଳ୍ପ ହୋଇଥାଏ। ଏହି ରଡ୍ ଉପରେ ରିବ୍ସ ଥାଏ, ଯାହାକି କଂକ୍ରିଟ ସହିତ ରଡ୍କୁ ମଜବୁତ ଭାବେ ଯୋଡ଼ିଥାଏ ଏବଂ ଦୃଢ଼ କରିଥାଏ। ବଜାରରେ 8 ଏମ୍ଏମ୍ ଠାରୁ 32 ଏମ୍ଏମ୍ ପର୍ଯ୍ୟନ୍ତ ମୋଟେଇ ବିଶିଷ୍ଟ ରିବ୍ ଷ୍ଟିଲ୍ ରଡ୍ ଉପଲବ୍ଧ ଥାଏ, ଯାହାକୁ ଆପଣ ଷ୍ଟ୍ରକ୍ଚରାଲ ଡିଜାଇନ୍ ଅନୁସାରେ ବ୍ୟବହାର କରିପାରିବେ। ସ୍ଲାବ୍ ଭଳି ଷ୍ଟ୍ରକ୍ଚରରେ ଏହି ରଡ୍ର ମେସ୍ ବା ଜାଲି ତିଆରି ହୋଇଥାଏ। ପିଲର ଓ ବିମ୍ ନିର୍ମାଣରେ ରଡ୍କୁ କେଜ୍ ଭଳି ବନ୍ଧା ଯାଇଥାଏ। ଧ୍ୟାନ ରଖନ୍ତୁ, ସବୁବେଳେ ଆଇଏସ୍ଆଇ ମାର୍କ ଥିବା ରଡ୍ କିଣନ୍ତୁ। ରଡ୍କୁ ସୁରକ୍ଷିତ ସ୍ଥାନରେ ରଖନ୍ତୁ, ଯାହାଫଳରେ ଜଙ୍ଗ ଲାଗିବ ନାହିଁ। ଆପଣ ରିଇନଫୋର୍ସମେଣ୍ଟ ଷ୍ଟିଲ୍ ବିଷୟରେ କିଛି କଥା ଜାଣିଲେ। ଆପଣଙ୍କର ଯଦି ଏ ସଂକ୍ରାନ୍ତରେ କିଛି ପ୍ରଶ୍ନ ରହିଛି, ତାହାହେଲେ ତଳେ ଦିଆଯାଇଥିବା କମେଣ୍ଟ ସେକ୍ସନରେ ଆମକୁ ପଚାରନ୍ତୁ। ଦେଖୁଥାନ୍ତୁ ବାତ୍ ଘର କି, ଅଲ୍ଟ୍ରାଟେକ୍ର ପ୍ରସ୍ତୁତି।